ଆପଣଙ୍କ ନାଁଟା? ଆପଣ କେଉଁ ଗାଁର ଡିଲର ଅଛନ୍ତି? ଉତ୍ତରାଣ। ଆଚ୍ଛା, ଇଏ ଗୋଟେ ଅଭିଯୋଗ ହେଇଛି ଯେ ଜଣଙ୍କର 4 କିଲୋ ଚାଉଳ କଟିଯାଇଛି ଉତ୍ତରାଣର, କ'ଣ କହିବେ? ଆମର କହିବି ତ, ହଁ ଆମର 35 କାର୍ଡ଼ରେ, ହଁ SFC କାର୍ଡ଼ 35, ହଁ SFC କାର୍ଡ଼ର 35 ଦେହରେ ଆମେ 5 କ୍ୱିଣ୍ଟାଲ ପାଞ୍ଚ ପାଇବା କଥା, 4 କ୍ୱିଣ୍ଟାଲ 80 ପାଇଛୁ, ତେଣୁକରି 800 ଲେଖା ଆମେ ମାସକୁ କାଟୁଛୁ। ଯେ ସମସ୍ତଙ୍କର 800 ଲେଖା କାଟୁଛ? ହଁ, ସମସ୍ତେ କ'ଣ ନେଲେନି? ନାଇଁ, ଯେଉଁମାନେ ବର୍ତ୍ତମାନ ସମସ୍ତଙ୍କର କାଟିବ, ହଁ ଏଇଟାକୁ କିଏ MI କହିଛନ୍ତି କାଟିବାକୁ ନା କିଏ ଅଥରାଇଜେସନ ଦେଇଛନ୍ତି କାଟିବା ପାଇଁ? ନାଇଁ, ଆମର 800 ହିସାବରେ, ନାଇଁ 800 ହିସାବରେ ଯେ ଏଇଟା ଅଥରାଇଜେସନ କିଏ କରିଛନ୍ତି କାଟିବା ପାଇଁ ଆପଣଙ୍କୁ, ନା ଆପଣ ମନକୁ କାଟୁଛନ୍ତି? ନାଇଁ ନାଇଁ, ମନକୁ ନୁହଁ, ଆମର ଯେଉଁ ଆମର 25 କିଲୋ ଚାଉଳ କମ୍ ଆସିଛି, ହଁ କାର୍ଡ଼ ପିଛା 800 ନା, ହଁ କିଏ କହିଛନ୍ତି କାଟିବା ପାଇଁ ସେଇଟା ପଚାରୁ? MI କହିଛନ୍ତି। MI କହିଛନ୍ତି? ହଁ,